ନମସ୍କାର ଆପଣମାନଙ୍କୁ ମୋର ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଆଜି ଆପଣମାନଙ୍କୁ ଏକ ଉପକାରୀ ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ଦେଖାଇବି ଏବଂ ତାକୁ କିଭଳି ୟୁଜ୍ କରାଯାଏ ତାକୁ ମଧ୍ୟ ଭଲ ଭାବରେ ଦେଖାଇଛି ଆଗକୁ ଏହି ଫେସ୍ ପ୍ୟାକ୍ ବ୍ୟବହାର କରିବା ଦ୍ୱାରା ତ୍ୱଚା ଆମର ଭିତରୁ ପୁରା ପରିଷ୍କାର ହୋଇଯାଏ ଏବଂ ସମସ୍ତ ପ୍ରକାର ଦାଗ ମଧ୍ୟ ଦୂର ହୋଇଥାଏ ଏହା ସମସ୍ତଙ୍କ ପାଇଁ ଉପକାରୀ ଅଟେ কেৱল ৰোষাইঘৰ জিনিছৰে অতি সহজৰে আমি এই ফেছ পেকু প্ৰস্তুত কৰি পাৰিবা এই ফেছ পেকু ব্যৱহাৰ কৰিব দ্বাৰা পিগমেটেচন সন্টেন এনে ব্ৰণৰ দাগ যদি অধিক দিন ৰৈ তা দূৰ হু অধিকাংশ কৰ্মজীৱী মহিলা বাহিৰা বাহি থাকে তেণু সন্টান অধিক মাত্ৰ হৈ থাকে সেই সবুপাই এই ফেচ পেক ব্যৱহাৰ কলে তাহৰে আচিব যেকোন ফেস প্যাক বা আমি স্কিন কেয়ার জিনিস যদি আমি আপ্লা করছে জিনিস আমার রোসাই ঘরে হি সবু ন্যাচুরা আমি তাকু হি ব্যবহার করি আমার ত্বচার যত্ন নেপার মুস প্যাকটি দেখাই তা সবু স্কিন পরে কি কামরে আসব মু প্রস্তুতি সময় আপনার অলি স্কিন এবং ড্রাই স্কিন পরে কি কোম্পান দরকার আন মিশাইবে সেসব কবি আকাশ ফেস প্যাকবি হো গোটিয়ে থররে তার আপন ভাববে যে মু থর থাক লগাইি গোরা হয়ে কি নাই গোরা কলা সে ভগবান সৃষ্টি সে স্কিনটা ভালো রহবা দরকার গোরা কড়ার কিছু আমি স্কিন র যত্ন বা ত্বচচাৰ যত্ন নাবা তা পৰিষ্কাৰ কলে আম মুৰ উজ্জ্বলতা বঢ়িব সেই প্ৰত্যেক আমি ধ্যান দবা এ গোটেই থৰ নগাই তাক মে দুই যে কোন পেক হ' মু আজি কিন্তু যি পেক প্ৰস্তুত কৰি দেখাইবি তাক সপ্তাহ তিন ৰূ চাৰি থৰ আপোনাক লগাই পাৰিব আগক আপোনাক কৈচালি প্ৰস্তি সময়ত আশা কৰোঁ এই ভিডিঅ' আপোনাক নিশ্চিন্ত পচন্দ আচিব ଯଦି ପସନ୍ଦ ଆସେ ତାହେଲେ ଲାଇକ୍ ଓ ସେୟାର୍ କରିବେ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିନେବେ ଆସନ୍ତୁ ମୁଁ ଏହି ଫେସ୍ ପ୍ୟାକ୍ଟି କିପରି ପ୍ରସ୍ତୁତ କରିଛି ଏଇ ରୋଷେଇ ଘର ଜିନିଷରେ ହିଁ ତାକୁ ଦେଖିନେବା ଏହି ଫେସ୍ ପ୍ୟାକ୍ଟି ପ୍ରସ୍ତୁତ କରିବା ପାଇଁ ପ୍ରଥମ ଜିନିଷଟି ହେଉଛି ମସୁର ଡାଲି ଯାହା ସବୁ ରୋଷେଇ ଘରେ ଅତି ସହଜରେ ମିଳିପାରିବ ମସୁର ଡାଲିରେ ରହିଛି ବ୍ଲିଚିଂ ଏଜେଣ୍ଟ ଯାହା ତ୍ୱଚାକୁ ଭଲ ଭାବରେ ସଫା କରି ପରିଷ୍କାର କରିନିଏ ତ୍ୱଚାର କୋମଳତା ବଢ଼ାଏ ଯାହାଫଳରେ ପିଗମେଣ୍ଟେସନ୍ ଓ ଅତି ପୁରୁଣା ବ୍ରଣ ଦାଗ ମଧ୍ୟ ଦୂର ହୋଇଥାଏ ତା ସହିତ ମୁଁ ଏହି ଫେସ୍ ପ୍ୟାକ୍ ପାଇଁ କଞ୍ଚା କ୍ଷୀରକୁ ବ୍ୟବହାର କରିଛି କଞ୍ଚା କ୍ଷୀରର ଉପକାରିତା ସମସ୍ତେ ଭଲ ଭାବରେ ଜାଣନ୍ତି ଏହା ଆମର ତ୍ୱଚାକୁ ଭଲ ଭାବରେ ସଫା କରିଥାଏ ନ୍ୟାଚୁରାଲ ଫେସ୍ କ୍ଲିଞ୍ଜର୍ ଭାବରେ ଏହାକୁ ବ୍ୟବହାର କରାଯାଏ ବ୍ରଣ ସମସ୍ୟା ଥିଲେ ମୁହଁକୁ ଆମେ କଞ୍ଚା କ୍ଷୀରରେ ପୋଛିଲେ ବ୍ରଣ ସମସ୍ୟା ମଧ୍ୟ ଦୂର ହୋଇଥାଏ ମସୁର ଡାଲିକୁ କଞ୍ଚା କ୍ଷୀରରେ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ଭିଜେଇ ନେବା ଭିଜିଗଲେ ଆଗକୁ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା ଆମକୁ ସହଜ ହେବ ଆପଣ ଚାହିଁଲେ ମସୁର ଡାଲିର ପାଉଡ଼ର ମଧ୍ୟ ବ୍ୟବହାର କରିପାରନ୍ତି ଏବଂ ଆଉ ଏକ ଉପକାରୀ ଜିନିଷ ଏହି ଫେସ୍ ପ୍ୟାଗ୍ରେ ମୁଁ ବ୍ୟବହାର କରିଛି ଯାହା ହେଉଛି ଆଲମଣ୍ଡସ୍ ଆଲମଣ୍ଡସରେ ରିଚ୍ ସୋର୍ସ ଅଫ୍ ଭିଟାମିନ୍ ଇ ରହିଛି ଭିଟାମିନ୍ ଇ ଆମର ତ୍ୱଚାକୁ କୋମଳ କରିଥାଏ ତେଣୁ ଆମେ ଯେତେବେଳେ ସ୍କିନ୍ କେୟାର ପାଇଁ ଅଧିକ ଭାବରେ ଚିନ୍ତା କରିଥାଉ ବା ଯତ୍ନ ନେଉ ଭିଟାମିନ୍ ଇର କ୍ୟାପସୁଲ ମଧ୍ୟ ବ୍ୟବହାର କରୁ କିନ୍ତୁ ଆଲମଣ୍ଡସରେ ନ୍ୟାଚୁରାଲ୍ ସୋର୍ସେସ୍ ଅଫ୍ ଭିଟାମିନ୍ ଇ ରହିଛି ଏହା ଉପକାରୀ ଅଟେ ମସୁର ଡାଲି ଓ ଆଲମଣ୍ଡସ୍ କଞ୍ଚା କ୍ଷୀରରେ ଭଲ ଭାବରେ ଭିଜିଯିବା ପରେ ଗୋଟିଏ ଘଣ୍ଟା ପରେ ଆଲମଣ୍ଡସ୍ର ଉପର ଚୋପାକୁ ମୁଁ ଛଡ଼ାଇ ନେଇଛି ଏବେ ଏସବୁ ଜିନିଷକୁ ମିକ୍ସି ଜାର୍ରେ ନେଇଯିବା ଏକ ଫାଇନ୍ ପେଷ୍ଟ କରିଦେବା ଯାହାଫଳରେ କି ଫେସ୍ ପ୍ୟାକ୍ ବ୍ୟବହାର ପାଇଁ ସୁବିଧା ହେବ ଭଲ ଭାବରେ ଫାଇନ୍ ପେଷ୍ଟ କରି ନେଇଛି ଏହିଭଳି ଭାବରେ ପେଷ୍ଟ ଆମର ଦରକାର ଆପଣଙ୍କର ତ୍ୱଚା ଯଦି ଅଧିକ ତେଲିଆ ବା ଅଏଲି ସ୍କିନ୍ ଅଛି তাহলে এই পেষ্ট করেসার পরে চারি পাঁচ বুন্দা লেম্বুর রস মিশাই পার আপনার আপনার পরিমাণ ফেস প্যাকাণ দেখি লেম্বু রস মিশাইবে যদি অধিক ড্রায়ে বা শুখিলা ত্বচা তাহলে আপনার ক্ষীর সর বা এই পেষ্ট্র ব্যবহার করে পেয়ে এবার আসতো এখন নিজে ব্যবহার করে আপনার দেখাই দে গোটি বাউলক ফেস প্যাক কাছি প্ৰথমে আমাক মুহুক পৰিষ্কাৰ কৰিবকু হ'ব মই গোলাপ জল নেকি মুহুক পৰিষ্কাৰ কৰিব আপোনাৰ যে কোনো কম্পানীৰ গোলপ জল ব্যৱহাৰ কৰি পাৰিব গোলাপ জলকু তুাৰে এইভ কিছু ড্ৰপ নিগ তু ভিজাই দিলে হালকা ভাৱেৰে মুহক চাৰি পট ভ পি পৰিষ্কাৰ কৰি নেবি কাৰণ পৰিষ্কাৰ হৈ গ'লে ফেচ পেকটা ভাল ভাৱে কাম দি থাকে তাৰে ଗୋଲାପ ଜଳ ଆମର ତ୍ୱଚାର ଅଧିକ ତେଲି ଅଂଶଟାକୁ ପରିଷ୍କାର କରିନି ଯଦି ଆପଣ ଅଧିକ ମେକଅପ୍ ନେଇଛନ୍ତି ତାକୁ ପରିଷ୍କାର କଲାପରେ ଫେସ୍ ପ୍ୟାକ୍ ବ୍ୟବହାର କରିବାକୁ ଚାହୁଁଛନ୍ତି ସେଥିପାଇଁ ଗୋଲାପ ଜଳ ବ୍ୟବହାର କରିବା ଭଲ ହେବ ଯଦି ଆପଣଙ୍କୁ ଗୋଲାପ ଜଳ ପସନ୍ଦ ନୁହେଁ ମୁହଁ ତ ପରିଷ୍କାର କରିବାକୁ ପଡ଼ିବ ତେଣୁ ଆମେ ମୁହଁ ପରିଷ୍କାର ପାଇଁ ଫେସ୍ୱାସ୍ ମଧ୍ୟ ବ୍ୟବହାର କରିପାରିବା କିନ୍ତୁ ହାତକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରି ଆମେ ଫେସ୍ ପ୍ୟାକ୍କୁ ମୁହଁରେ ଲଗାଇବା ମୁଁ ଏଇଭଳି ଭାବରେ ହାତରେ ଫେସ୍ ପ୍ୟାକ୍କୁ ନେଇ ମୁହଁର ଚାରିପଟେ ଲଗାଇଲି ଏହି ଫେସ୍ ପ୍ୟାକ୍ଟି ବ୍ରସ୍ରେ ଲଗାଇବା ଅପେକ୍ଷା ହାତକୁ ପରିଷ୍କାର କରି ଲଗାଇଲେ ମୁହଁରେ ଠିକ ଭାବରେ ଲାଗିଥାଏ ମୁଁ ଏଭଳି ଭାବରେ ସବୁଆଡ଼େ ଲଗାଇଦେଲିଣି ମୁଁ ବେକରେ ମଧ୍ୟ ବ୍ୟବହାର କରିଛି ଆପଣ ବେକ ଚାରିପଟ ମଧ୍ୟ ଲଗାଇ ପାରିବେ ଯଦି ଫେସ୍ ପ୍ୟାକ୍ ଆପଣଙ୍କର ବଳିଯାଉଛି ଅଧିକ ମାତ୍ରାରେ ଫେସ୍ ପ୍ୟାକ୍ ଅଛି ତାହେଲେ ହାତ ମଧ୍ୟ ଆପଣ ପରିଷ୍କାର କରିକି ହାତରେ ଲଗାଇଲେ ମଧ୍ୟ ଏହା କାମ ଦେଇଥାଏ ଆପଣ ସେଥିପାଇଁ ମଧ୍ୟ ଧ୍ୟାନ ଦେବେ ଏବେ ଦେଖନ୍ତୁ ମୁଁ ଏମିତି ଲଗେଇ ସାରିଛି ଆମେ ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଶୁଖିବାକୁ ଦଶରୁ ପନ୍ଦର ମିନିଟ ନିହାତି ଲାଗିବ ଶୁଖି ସାରିଲା ପରେ ଆମେ ନର୍ମାଲ ପାଣିରେ ଗୋଟେ ସଫ୍ଟା ୱେଲ୍ ଭିଜେଇକି ମୁହଁକୁ ଭଲ ଭାବରେ ପନ୍ଦର ମିନିଟ୍ ପରେ ଫେସ୍ ପ୍ୟାକ୍ ମୋର ଶୁଖିଯାଇଛି ମୁଁ ଗୋଟିଏ ସଫ୍ଟ ଟାୱେଲ ନେଇ ତାକୁ ଓଦା କରି ଭଲ ଭାବରେ ମୁହଁକୁ ପୋଛି ନେବି ଏହିଭଳି ଭାବରେ ଏକ ନରମ ଟାୱେଲ୍ ନେଇ ତାକୁ ଓଦା କରିନେବା ଅଧିକ ପାଣି ମଧ୍ୟ ଚିପୁଡ଼ି ନେବା ଟାଉୱେଲ୍ଟି ଓଦା ହେବା ନିହାତି ଦରକାର ଅଧିକ ରେଗେଡ଼ିକି ମଧ୍ୟ ମୁହଁକୁ ପୋଛିବା ନେଇ ଓଦା ଟାୱେଲ୍ରେ ହାଲକା ହାଲକା ଭାବରେ ଫେସ୍ ପ୍ୟାକ୍ ଯେଉଁ ଜାଗା ଗୁଡ଼ିକ ଶୁଖି ଆସିଲାଣି ତାକୁ ଧୀରେ ଧୀରେ କରିକି ପୋଛି ନେବା ଫେସ୍ ପ୍ୟାକ୍କୁ ମୁଁ ଭଲ ଭାବରେ ପୋଛି ନେଲିଣି ଆପଣମାନେ ଜାଣିପାରୁଥିବେ ମୁଁ ମୁହଁର ଯେଉଁ ଜାଗା ଫେସ୍ ପ୍ୟାକ୍ ସବୁ ଲାଗିଥିଲା ବେକ ମଧ୍ୟ ସେହି ଜାଗାର ତ୍ୱଚା ନିଶ୍ଚିତ ଭାବରେ ସଫା ଦେଖାଯାଉଛି ଆଗ ତୁଳନାରେ ପରିଷ୍କାର ହୋଇଯାଇଛି ଆପଣମାନେ ବ୍ୟବହାର କଲେ ଫରକ ନିଶ୍ଚିନ୍ତ ଜାଣିପାରିବେ এবে মো পাখরু দেখাইবি আপন মানে জানি পারিবে মোর ত্বা কেতে সফা হয়ে যাইছি ত্বা সফা হলে হি মুহ উজ্জ্বল দেখ ফেস প্যাক লগাই সা তা যেত ভালোভাবে পোছিদি তাপরে মু যা ময়শ্চরাইজর লগা দেখা টিকি অপন দেখিবি পাউডর কিছু বি কেবল লিপস্টিক আউ বিন্ি মু কাজল লগা সেটি তে আ নকৰি আমাৰ ত্বচাৰ যত্ন নেবা ত্বচাৰ যত্ন নেবাপাই এইচব জিনিছ অতি সহজে আমাৰ ৰোচঘৰে হিপাৰিব অতি সহজৰে এই ফেচ পেক আপোনাক প্ৰস্তুত কৰি পাৰিব সপ্তাহ তিন ৰ চাৰি থৰ ব্যৱহাৰ কলে অধিক মাত্ৰ উপকাৰ পাই মুহুকু ভাল ভাৱে পৰিষ্কাৰ কৰি সমস্ত্ৰকাৰ দাগ দূৰ কৰিব ফেছ পেকটি অত্যন্ত উপকাৰী অটে আপোন মানে এই ফেচ পেকু ব্যৱহাৰ কৰি তচাৰ যত্ন নিজ ঘৰে সুৰক্ষিত ৰহত আশা কৰু মোৰ এই স্কিন কেয়াৰ ৰিমেডিটি আপোনাৰ কামৰে আচিব নিশ্চিতভাৱে আপোনাৰ ব্যৱহাৰ কৰো ভিডিঅ'কু লাইকাৰ কৰিব মোৰ চেনেল কু যদি নোৱাৰ দেখুচোন ত'লে নিশ্চিত সবসক্ৰাইব কৰি নেবে পি দেখা হেবি আছে आपण मे म भिडियो सम्पूर्ण देख्थ्यो अनेक अनेक धन्यवाद